ବୟସର ସାହାନ୍ନରେ ପହଞ୍ଚି ସାରିଛନ୍ତି। ବୟସ ଅଶୀ ଛୁଇଁଲାଣି, ଚାଲିବାକୁ ଶକ୍ତି ନାହିଁ, ତଥାପି ପରିବାରର ଚାରି ପ୍ରାଣୀଙ୍କ ବୋଝ ବୋହୁଛନ୍ତି ସେ। ଆମେ କହୁଛୁ ଜଗତସିଂହପୁର ନାଉଗାଁ ଏକରୁଖା ଗାଁର ଝାଟୁ ନାୟକଙ୍କ କଥା। କାହିଁକି ଏ ବୟସରେ ତାଙ୍କୁ କାମ କରିବାକୁ ପଡ଼ୁଛି, ଚାଲନ୍ତୁ ଜାଣିବା। ବୟସ ଚାରି କୋଡ଼ି ଛୁଇଁଲାଣି, ଚାଲିବାକୁ ବଳ ପାଉନି, ଚମ ଧୁଡ଼ୁ ଧୁଡ଼ୁ ହୋଇଯାଉଛି, ଆଖିକୁ ଭଲ ଭାବେ ଦେଖାଯାଉନି, ଅଣ୍ଟା ନଇ ପଡ଼ିଛି। ଠିଆ ହେଲେ ଥରୁଥିବା ଏ ବ୍ୟକ୍ତି ଜଣକ ହେଲେ ଜଗତସିଂହପୁର ଏକରୁଖା ଗାଁର ଝାଟୁ ନାୟକ। ଝାଟୁ ନିଜେ ଜଣେ ହୃଦରୋଗୀ, ଏମିତି ଅବସ୍ଥାରେ ତାଙ୍କୁ ବିଲରେ ଖଟିବାକୁ ପଡ଼ୁଛି। ଅବସ୍ଥା ଦେଖି କେହି ମୂଲ ମଜୁରୀ ପାଇଁ ନିଅନ୍ତିନି। ପୈତୃକ ସମ୍ପତ୍ତି ଥିବା ଦଶ ବାର ଗୁଣ୍ଠ ଜମିରେ ଧାନ ଫସଲ କରି ତାକୁ ହିଁ ଅମଳ କରି କିଛି ଦିନର ଆହାର ଯୋଗାଡ଼ କରନ୍ତି ସେ। ପୁଅ ମରିଗଲେଣି ପାଞ୍ଚ ଛଅ ବର୍ଷ, ଛଅ ବର୍ଷ ହବ, କେମିତି କ'ଣ ଚଳିବୁ, ମୁଁ ତାହା କିଛି କରିପାରୁନି। ଆଉ ସେମିତି ଯେତେବେଳେ ଏମିତି ବିଲକୁ ଟିକେ ନଇକି ଯାଇ ପାଖରେ ଯାଉଛି ଗାଁ ସେମଠକୁ, ଆଉ ଚାଲିପାରୁନି ଆଣ୍ଠୁରେ ଭରା ଦେଇକିରି। ତାଙ୍କର ପୁଅ ଗୋଟେ ଅସ୍ୱାଭାବିକ ଭାବେ ତ ଚାଳିଶ ବର୍ଷରେ ତାଙ୍କର ତ ସେମିତି ଚାଲିଗଲେ। ସେ ଚାଲିଯିବାର କିଛି ଦିନ ପରେ ତାଙ୍କ ନାତି ବି ଚାଲିଗଲେ, ନାତି ତାଙ୍କର ବାଇଶ ବର୍ଷରେ, ବଡ଼ ଦୁଃଖର କଥା, ବାଇଶ ବର୍ଷରେ ଚାଲିଗଲେ। ରୋଜଗାରକ୍ଷମ କହିଲେ ପରିବାରରେ କେବଳ ଏଇ ବୟସ୍କ ଲୋକ ହିଁ, ମଉସା ହିଁ ଯାହା ରୋଜଗାର କରନ୍ତି, ରୋଜଗାର ଅର୍ଥ ଖୁବ୍ କମ୍, ସୀମିତ ଜମି ଭିତରେ ସିଏ ହିଁ ଖଟନ୍ତି। ଆପଣ ତ ତାଙ୍କୁ ଦେଖୁଛନ୍ତି ଏଇଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ବି ସେ ବିଲକୁ ଯାଆନ୍ତି ଏବଂ ବହୁତ କଷ୍ଟ କରିକି ସେ କିଛି ଆଣନ୍ତି, ତ ଓଳାଏ ଖାଇଲେ ଓଳାଏ ଉପାସ ଏଇ ଅବସ୍ଥାରେ ଅଛନ୍ତି। ଝାଟୁଙ୍କ ଆଖିରେ ଆଖି ଲୁହ, ଛାତିରେ ଛାତି କୁହ। ପୋଷିଲା ପୁଅ ଛଅ ବର୍ଷ ତଳେ ହୃଦଘାତରେ ଚାଲିଗଲା, ସେତିକିରେ ଦୁଃଖ ସରିଲାନି। ପୁଅ ମରିବାର ଚାରି ବର୍ଷ ପରେ ବାଇଶ ବର୍ଷର ନାତି ଗାଁ ପିଲାଙ୍କ ସହ କ୍ରିକେଟ ଖେଳୁଥିବା ବେଳେ ଦେହରେ ବଲ୍ ବାଜି ସେହିଠାରେ ଟଳି ପଡ଼ିଲା। ପକ୍ଷାଘାତର ଶିକାର ସ୍ତ୍ରୀ ସହ ବିଧବା ବୋହୂ ଓ ନାତୁଣୀର ବୋଝ ମୁଣ୍ଡାଇବାକୁ ବାଧ୍ୟ ହେଲେ ଝାଟୁ। ପରିବାରର ତିନି ଜଣକୁ ମାସକୁ ତିନିଶହ ଟଙ୍କା ଲେଖାଏଁ ଭତ୍ତା ମିଳୁଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ। ଭଙ୍ଗା ଝୁମ୍ପୁଡ଼ି ଘରେ ପଡ଼ିଛନ୍ତି ସମସ୍ତେ, ସରକାରୀ ଆବାସ ଖଣ୍ଡେ ବି ମିଳିନି। ସ୍ୱାମୀ ଛଅ ବର୍ଷ ହେଲା ଚାଲିଗଲେ, ପୁଅ ତ ଦୁଇ ବର୍ଷ ହେଲା ଚାଲିଗଲେ, ଭତ୍ତା ମିଳୁଛି, ଆମେ ସେଇଥିରେ ଚଳୁଛୁ। ମୁଁ ଶ୍ୱଶୁର ଯାହା ମୂଲବାଦି ଆଣନ୍ତି ସେଇଥିରେ ଆମେ ଚଳୁ, ଭତ୍ତାରେ ଚଳୁ। ବହୁତ ଅସୁବିଧା ସେମାନେ ଚଳୁଛନ୍ତି, ବହୁତ ଅସୁବିଧାରେ। ଭଗବାନ ଦ୍ୱାରା ଯଦି ତମମାନଙ୍କର କୃପା ହୁଏ, ତମକୁ ଆଶୀର୍ବାଦ କର, ସେମାନେ କେମିତି ସାହାଯ୍ୟ କର, ଏତେ ଆମେ ବି ଧନ୍ୟ ହବୁ। ଯେଉଁ ପରିଣତ ବୟସରେ ନିଜେ ଚାଲିବା କଷ୍ଟକର, ସେଇ ବୟସରେ ପରିବାରର ବୋଝ ମୁଣ୍ଡେଇ ଚାଲିଛନ୍ତି ଏଇ ଅଶୀ ବର୍ଷର ବୃଦ୍ଧ ଝାଟୁ ନାୟକ। ଅକାଳରେ ପୁଅ ନାତି ଚାଲିଗଲା ପରେ ପରିବାରର ବୋଝ ଏବେ ତାଙ୍କରି ଉପରେ। କିଛି ଭତ୍ତା ଟଙ୍କା ଯାହା ମିଳୁଛି ତାହା ହିଁ ପରିବାରର ସମ୍ବଳ। ଏଇ ଦୁଃଖରେ କାଳାତିପାତି କରୁଥିବା ଏଇ କୁଟୁମ୍ବ ପ୍ରତି ଯଦି ସ୍ଥାନୀୟ ପ୍ରଶାସନ ତଥା ସରକାର କିଛି ସହଯୋଗର ହାତ ବଢ଼ାନ୍ତେ, ତାହେଲେ ହୁଏତ ଏମାନେ ଆଉ କିଛି ଦିନ ଭଲରେ ବଞ୍ଚି ଯାଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।